ରାସ୍ତା ନିର୍ମାଣର ଅବଧି ସରିଲା ପରେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି ରାସ୍ତା। ନିମ୍ନମାନର ଅଧପନ୍ତରିଆ ରାସ୍ତା ନିର୍ମାଣ କରି ଠିକାଦାର ଛୁଁ, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ସୀମାନ୍ତବାସୀଙ୍କୁ ସରକାରଙ୍କ ପ୍ରତାରଣା, ଚମ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଧାରଣାରେ ବସିଲେ ପଞ୍ଚାୟତବାସୀ, ବହୁବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନର ଖାମଖିଆଲି ମନୋଭାବ। ରାସ୍ତା ନିର୍ମାଣ ଅବଧି ଏକ ବର୍ଷ ପାର, ନିମ୍ନମାନର କାର୍ଯ୍ୟ କରି ଠିକାଦାର ଛୁ। ଥରେ ଦେଖନ୍ତୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଛାଟିଅଡ଼ା ପଞ୍ଚାୟତ ପ୍ରହରାଜପୁର ଠାରୁ ବାଲେଶ୍ୱର ସୀମା ପର୍ଯ୍ୟନ୍ତ ଏହି ରାସ୍ତା ଉପରକୁ। ରାସ୍ତାଟି ଅତି ଶୋଚନୀୟ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ରାସ୍ତା କାମ ଆସିବା ପରେ ଥରେ ନଜର ପକାନ୍ତୁ ଏ ଫଳକ ଉପରେ। 5.655 କିଲୋମିଟର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ରାସ୍ତା ନିର୍ମାଣ ପାଇଁ 1,79,25,000 ଟଙ୍କା ଟେଣ୍ଡର ହୋଇଛି, ଯାହା ଠିକାଦାର ତପନ ସାହୁଙ୍କ ନାମରେ ଅଛି। ରାସ୍ତା ନିର୍ମାଣ ଆରମ୍ଭ ତାରିଖ 8/3/2022 ଥିବାବେଳେ ଶେଷ ତାରିଖ 7/12/2022 ଅଟେ। କିନ୍ତୁ ପରିତାପର ବିଷୟ, କାର୍ଯ୍ୟ ଶେଷ ତାରିଖର ଏକ ବର୍ଷ ଅତିକ୍ରମ କରିଗଲା ପରେ ମଧ୍ୟ ଠିକାଦାର ମହାଶୟ କାର୍ଯ୍ୟ ଶେଷ କରିନାହାନ୍ତି। ଏ ରାସ୍ତା ଆପଣଙ୍କର ପହରାଜପୁରଠୁ ବାଲେଶ୍ୱର ବର୍ଡ଼ର ବେଙ୍ଗଲକୁ ଟଚ୍ କରୁଛି। ସେପଟୁ ଯେତେ ବେଙ୍ଗଲ ଗାଡ଼ି, ଆମ ଓଡ଼ିଶା ଗାଡ଼ି ସବୁ ଏପଟେ ଯିବା ଆସିବା କରୁଛି। ଏଇଟା ହେଉଛି ମେନ୍ ରୋଡ଼, ଯାହାଫଳରେ ଇଏ ଏଇ ଯେଉଁ ଏବେ କଂକ୍ରିଟଟା ଦେଖୁଛନ୍ତି, ଇଏ କଂକ୍ରିଟ ଯେଉଁ ଆଗ କଣ୍ଟ୍ରାକ୍ଟର କରିଥିଲେ ସିଏ ଭଲ କାମ କରିଥିଲେ। ଏବେ ଯେଉଁ କଣ୍ଟ୍ରାକ୍ଟର ଆମର ଯେଉଁ ମଙ୍ଗଳାପଦାଠୁ ଆମ ଗାଁ ଲାଷ୍ଟଠୁ କାମ କରୁଛନ୍ତି, ଆମ ଗାଁ ଛକ ପର୍ଯ୍ୟନ୍ତ, ଇଏ କାମ ପୁରା ନିମ୍ନମାନର ନାହିଁ। ଏ କାମର କିଛି ମହତ୍ତ୍ୱ ନାହିଁ, ଯାହାଫଳରେ ଏବେ ଚିପ୍ସ ଗୁଡ଼ାକ ସବୁ ଉଠିକି ଖାଦ ହେବା ପାଇଁ ଗଲାଣି। ରାସ୍ତା କାମ ହେବା ସମୟରେ ବହୁତ ମାନେ ଅସୁବିଧାରେ ପଡ଼ିଲେ ଆମେ, ଦିନେ ଯଦି ସେମାନେ କାମ କଲେ 5 ଦିନ ନାହିଁ। ରାସ୍ତାର ଇଏ ପକାଇକି ଦେଖନ୍ତୁ ନା, ଏଇଟା ଏ ରାସ୍ତାଟା ପ୍ରାୟ ମାଲମୁଜି 10 ବର୍ଷ ହେଲାଣି, କିନ୍ତୁ 2-4 ମାସର ରାସ୍ତା ଇଏ ସାଇଡ଼ରେ ଯେଉଁ ଇଏ ବି ମାନେ ମୁରୁମ ପିଚିଂ ହେଇନି, ଖାଲ ରହିଛି, ଛୁଆମାନେ ସ୍କୁଲ ଯାଉଛନ୍ତି ସକାଳେ। କିଛି ଉପାୟ ନ ପାଇ ପଞ୍ଚାୟତବାସୀ ଶେଷରେ ରାସ୍ତାରୋକ କରି ଧାରଣାରେ ବସିଲେ। ଧାରଣାର 5 ଘଣ୍ଟା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷକ ଯନ୍ତ୍ରୀ ଅଶ୍ୱିନୀ ଦଣ୍ଡପାଟ ପହଞ୍ଚିଥିଲେ। ଲୋକେ ରାସ୍ତାରେ ଚଲେଇ ଚଲେଇ ଅଧୀକ୍ଷକ ଯନ୍ତ୍ରୀଙ୍କୁ ସମସ୍ୟା ଦେଖାଇଥିଲେ। କିନ୍ତୁ ଏଠାରେ ବଡ଼ ପ୍ରଶ୍ନ, କାର୍ଯ୍ୟ ଅବଧିର ଏକ ବର୍ଷ ପାର ହେଲା ପରେ ମଧ୍ୟ କିପରି ଅଧିକାରୀମାନେ ଚୁପ୍ ବସିଛନ୍ତି? ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉପରିସ୍ଥ ଅଧିକାରୀ ସାହସ ଜୁଟାଇ ପାରୁନାହାନ୍ତି କି? ଏ ରାସ୍ତାରୁ ସିଧା ଗାଡ଼ି ଚଢ଼ିକି ଉଠି ହେଉନି, ସବୁଆଡ଼େ ଖାଲ, କୌଣସି ଆଡ଼େ ସମାନ ହେଇନି, ବୁଝିପାରୁଛ? ଯେକୌଣସି ସମୟରେ ହଠାତ୍ ଜଣେ ରୋଗୀକି ନେଇଗଲା ବେଳେ ବି ସେ ଓହ୍ଲେଇତେ ହେବ, ସିଙ୍ଗଲ ସାଇକେଲରେ ଗଲେ ବି କି ଗାଡ଼ିରେ ଗଲେ ଆପଣଙ୍କୁ ଓହ୍ଲେଇକି ଯାଇତେ ହିଁ ହେବ। ଆଉ ରାସ୍ତାଟା ଆପଣ ନିଜେ ଦେଖନ୍ତୁ, ଏ ରାସ୍ତାର ମରା କେମିତି କାମ ହେଇଛି, ସବୁ ଗେଟି ଉଠିକି ଏକଦମ ସଞ୍ଚିତ, ଏକଦମ ମାନେ ନିମ୍ନ କିଛି, ତାର ଭାଷା ନାହିଁ ୟା ପାଇଁ। ବର୍ଷେ ହେଲାନି କାମ ଏମିତି ମାନେ ଅଧା ଇଏ ହେଇକି ପଡ଼ିଛି, ଲୋକମାନେ ଯିବା ଆସିବାର ପଡ଼ୁଛି। ଆମର ଏଠି ପାଖାପାଖି ଗୋଟେ ହାଟ ଅଛି, ହାଟ ପାଣି ଦିନ ବେଶୀ ପରିବାବାଲା ମାଛ ଦୋକାନୀବାଲା ସବୁ ସମସ୍ତେ ପଡ଼ୁଛନ୍ତି। ମୁଁ ବି ସାର ଥରେ ପଡ଼ିଛି, ଏଠି ପଡ଼ିକି ମୋ ଆଣ୍ଠୁ ଫାଣ୍ଠୁ ଫ୍ରାକ୍ଚର ହେଇଛି। ଆଉ କାମ ଏଠି ଯେ ହେଇଛି, କାମ ଠିକ୍ ଭାବେ କାମ ହେଇନାହିଁ। 10-11 ମାସ ବିଳମ୍ବ ହେଇଯାଇଛି କାର୍ଯ୍ୟରେ, ଯେହେତୁ କଣ୍ଟ୍ରାକ୍ଟରକୁ ସେଇପାଇଁ ସକଜ ନୋଟିସ୍ କରାଯାଇଛି ଏବଂ ରିସାଇନ୍ ପ୍ରପୋଜାଲ ମଧ୍ୟ ପଠା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। କେବେ ଲୋକଙ୍କ ସମସ୍ୟାର ସମାଧାନ ହେବ, କେବେ ଲୋକେ ସୁରୁଖୁରୁରେ ଯିବା ଆସିବା କରିପାରିବେ, ଠିକାଦାରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଝାଟିଅଡ଼ାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।